ଜିନିଷ ଆଜି ମୋ କିଚେନ ରେ ଅଛି ମୋ ଘରର ଆଣ୍ଡ ଭାବିଛି କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରିବି ମୁଁ ଜାଣିନି କେତେ ଦୂର କରିପାରିବି କି ନାହିଁ ସୋ କୁକିଂ କରିବାକୁ ଆଜି ବହୁତ ଇଚ୍ଛା ହେଲା ଆଉ ଘରେ ରହିକି କମ୍ ବି କରିପାରିବି ସୋ ଗୋଟେ ହେଲ୍ଦି ଜିନିଷ ଆଜି ମୁଁ ଟ୍ରାଏ କରୁଛି ହେଲ୍ଦି ଖାଇବା ଯୋଉମାନେ ଆଜିକାଲି ସମସ୍ତେ ଫିଟ୍ ରହିବାକୁ ପସନ୍ଦ କରନ୍ତି ସୋ ଏଇଟା ଗୋଟେ ବ୍ରେକଫାଷ୍ଟ ପାଇଁ କି ସ୍ନାକ୍ସ ପାଇଁ ବି ଆପଣ ଖାଇପାରିବେ ସୋ ଆଜି ମୁଁ ବନେଇବି ପ୍ରୋଟିନ୍ ପ୍ୟାନକେକ୍ ଯୋଉଟାକି ପ୍ରୋଟିନ୍ରେ ହିଁ ହବ ଆଣ୍ଡ ସେଥିରେ ସେଥିପାଇଁ କଣ କଣ ଇନଗ୍ରିଡିଏଣ୍ଟସ୍ ଦରକାର ଆସନ୍ତୁ ମୁଁ ଏଇଠି ଦେଖାଉଛି ଆଣ୍ଡ କହୁଛି ସୋ ସେଥିପାଇଁ ମୁଁ ଆଇସିଓପିଓର ପ୍ରୋଟିନ୍ ୟୁଜ୍ କରୁଛି ଦେନ୍ ବନାନା ମାସ୍କ ଏଠି କରିଛି ଦେନ୍ ଟିକେ ଅଟା ଆମେ ନବା ଆଣ୍ଡ ଏଇଟା ଅଣ୍ଡା ଆଣ୍ଡ ହନି ଆଣ୍ଡ ସଲ୍ଟ ଆପଣ ଚାହିଁଲେ ସୁଗର ଆଡ୍ କରିପାରିବେ ବଟ୍ ମୁଁ ସୁଗର ଆଡ୍ କରିବାକୁ ଚାହୁଁନି ସୋ ଭାବିଛି ଆକୁ ସବୁ ନେଇକି ମିଶେଇବା ଏବେ ପ୍ରୋଟିନ୍ରେ ଆଗେ ଅଟା ଗୋଟେ ସ୍ପୁନ୍ କି ଦୁଇ ସ୍ପୁନ୍ ପକଉଛି ମୁଁ ଏତିକି ହିଁ ପକେଇଲେ ଠିକ୍ ହବ ଓକେ ଅଟା ପଡ଼ିଲା ଆଣ୍ଡ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ ଆପଣ ନମକ ପିଞ୍ଚ ପିଞ୍ଚ କରିକି ଯେତେ ବି ପକଉଛନ୍ତି ସବୁ ଜିନିଷରେ ଅଳ୍ପ ଟିକେ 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 ପକେଇବେ ଏକା ସାଙ୍ଗରେ ପକେଇବା ଅପେକ୍ଷା ଖାଇବାର ଗୋଟେ ଟେଷ୍ଟ ରହେ ସୋ ଏଥିରେ ଟିକେ ଲୁଣ ଜଷ୍ଟ ଟିକେ ପିଞ୍ଚ ପକେଇବେ ସେଇ ସେମ୍ ଜିନିଷର ଅଣ୍ଡା ପାଇଁ ବି କହିବି ଅଣ୍ଡାରେ ବି ଜଷ୍ଟ ଟିକେ ହାଲ୍କେଇକି ଲୁଣ ପକେଇବେ ସବୁ ଅଲଗା ଅଲଗା ଲୁଣ କରି ପକେଇଲେ ଗୋଟେ ତାର ଅଲଗା ଟେଷ୍ଟ ଆସେ ସୋ ଏଠି ତ ଅଟାରେ ଆଉ ପ୍ରୋଟିନ୍ରେ ଆମେ ଟିକେ ଲୁଣ ବି ପକେଇଛୁ ଆଣ୍ଡ ସୁଗାର ଯେହେତୁ ମୋତେ ନିଏନି ସୁଗାର ଯୋଉମାନେ ଚାହିଁବେ ୟୁଜ୍ କରିବା ପାଇଁ ସେମାନେ ୟୁଜ୍ କରିପାରିବେ ସୋ ଏଠି ଅଣ୍ଡାରେ ବି ଯୋଉ ଲୁଣ ସେଇଟାକୁ ଆମେ ମିଶେଇ ଦେଲୁ ଆଗେ ଗୋଟେ କାମ କରୁଛି ବନାନାଟା ଏଥିରେ ଯୋଉ ସ୍ମାସ୍ କରିଛି ସେଟାକୁ ପକଉଛି ଆଣ୍ଡ ଦେନ୍ ଓକେ ଆକ୍ଚୁଆଲି ହାତ ସେଟ୍ ହେଇନି କିଚେନ୍ ସହିତ ସେ ଜିନିଷପତ୍ର ଟିକେ ଏପଟ ସେପଟ ହବାଟା ସାର ସୋ ବନାନା ସ୍ମାସ୍କୁ ଟିକେ ଭଲରେ ପ୍ରୋଟିନ୍ ସହ ମିଶେଇବା ଦେନ୍ ଆକ୍ଚୁଆଲି ଆଗରୁ ଯେମିତି ଆମର ଘରେ ସବୁ ହୁଏ ଅଟା ଚକୁଳି ଯଦି ପ୍ରୋଟିନ୍କୁ ଆଡ୍ କରିନଥାନ୍ତି ତାହେଲେ ଆମେ ଅଟା ଗୁଡ଼ କଦଳୀ ଚକୁଳି ବି ଗୋଟେ ଟାଇପ୍ର ଖାଉ ସେମିତି ଆଜିକାଲି ତାକୁ ପ୍ୟାନକେକ୍ କହୁଛନ୍ତି ଅଦରୱାଇଜ୍ ଆମ ଟାଇମ୍ରେ ସେ ହିଁ କରାହେବେ ଦେନ୍ ଏବେ ଅଣ୍ଡାଟା ଆଡ୍ କରିବା ସୋ ଯୋଉମାନେ ଅଣ୍ଡା ଖାଉନାହାନ୍ତି ନନ୍ଭେଜ୍ ଖାଉନାହାନ୍ତି ଯୋଉମାନେ ଭେଜିଟେରିଆନ୍ ତ ୟୁଜ୍ କରିପାରିବେ ଯୋଉମାନେ ବିଲକୁଲ ବି ନନ୍ଭେଜ୍ ଖାଉନାହାନ୍ତି ସେମାନେ ୟୁଜ୍ ନ ବି କରିପାରନ୍ତି ଆଉ ଯୋଉମାନେ ଚାହାନ୍ତି ଟିକେ ଫୁଲୁ ବୋଲି ଜିନିଷଟା ଏ ପ୍ୟାନକେକ୍ଟା ସୋ ସେଥିରେ ଟିକେ ସେଟାକୁ କଣ କୁହନ୍ତି ବେକିଂ ପାଉଡର ଟିକେ ଆଡ୍ କରିପାରିବେ ଯେମିତିକି ମୁଁ କହିଛି କି ମୋର କୁକିଂ ସହିତ ଏତେ ସମ୍ପର୍କ ନାହିଁ ସୋ ଟିକେ ଜିନିଷ ଗୁଡା ମନେ ବି ପଡ଼େନି ବଟ୍ ହଁ ଟିକେ ଇନ୍ସପାୟାର ହେଇଛି କାରଣ ଗୋଟେ 100ଟା ଏପିସୋଡ୍ ମୁଁ କୁକରି ଶୋ କରିଥିଲି ଆଣ୍ଡ ବହୁତ ସାରା ଆଇଟମ୍ ସେ ଭିତରେ ଶିଖି ବି ଯାଇଥିଲି ଆଣ୍ଡ ସେବେଠୁ ଟିକେ ଇନ୍ସପାୟର ଅଛି ୱେଲ୍ ଏଥିରେ ଫ୍ଲେଭର ବି ଚାହିଁଲେ ଆଡ୍ କରିପାରିବେ ମୋର ଯେହେତୁ ପ୍ରୋଟିନ୍ଟା ଷ୍ଟ୍ରବେରୀ ଫ୍ଲେଭର ନହେଲେ ଚକୋଲେଟ୍ ଫ୍ଲେଭରଟା ବି ବହୁତ ଭଲ ଗୋଟେ କମ୍ବିନେସନ୍ ଦିଏ ଆଣ୍ଡ ତାକୁ ବହୁତ ଭଲରେ ଗୋଳେଇ ଦେଲୁ ଦେନ୍ ଏଥିରେ ଟିକେ ହନି ମୁଁ ଆଡ୍ କରିବି ଅଲରେଡି ଲୁଣ ଆଡ୍ କରିଛି ତ ଏବେ ହନି ଟିକେ ଆଡ୍ କରିବି ଯେହେତୁ ମୁଁ ଚିନି ଏଥିରେ ପକଉନି ସୋ ହନି ଆଡ୍ କରିବି ଯେହେତୁ ବହୁତ ଥିକି ହେଇଯାଇଛି ଆମେ ଟିକେ ପାଣି ବି ସେଥିରେ ଆଡ୍ କରିପାରିବା ଜଷ୍ଟ ଟିକିଏ ପାଣି ହାଫ୍ କପ୍ ପାଣି ଏଇଟା ଆପଣ ୟୁଜ୍ କରିପାରିବେ ତଥାପି କାଫି ହେଇଗଲା ଗୋଟେ କିଛି ସମସ୍ତେ ସବୁବେଳେ ମନେ ରଖନ୍ତୁ ଯେତେବେଳେ ପାଣିଟା ଆଡ୍ କରୁଛନ୍ତି ଆଣ୍ଡ ବହୁତ ହି ପାଣି ହେଇଯାଉଛି ଆମେ ଚାହିଁଲେ ଏକ୍ସଟ୍ରା ଟିକେ ପ୍ରୋଟିନ୍ ପକେଇକି ଆଡଜଷ୍ଟ ବି କରିପାରିବେ ନହେଲେ ଅଟା ପକେଇ ଆଡଜଷ୍ଟ କରିପାରିବା ବଟ୍ ଯେହେତୁ ମୋତେ ପ୍ୟାନକେକ୍ ବନେଇବାର ଅଛି ଆଉ ପ୍ୟାନ୍ରେ ହିଁ ବନେଇବାର ଅଛି ଟିକେ ପାଣି ଦେଲେ ଗୋଟେ ପ୍ରପର୍ ସେପ୍ ବି ଆସିବ ଚକୁଳି ଭଳିଆ ପ୍ୟାନ୍ ଚକୁଳି ହେଇଯିବ ସେଟା ଭଲ ଲାଗିବ ସୋ ଟିକେ ପାଣି ଦେଲେ ଭଲରେ ଗୋଳେଇ ବି ହୁଏ ଜିନିଷଟା ଟିକେ ଇଜିଲି ନହେଲେ ଟିକେ ଥିକିଆରେ ଗୋଳେଇବା ଟିକେ କଷ୍ଟ ହୁଏ ଓକେ ଅଲମୋଷ୍ଟ ମୋର ଏଇ ଯୋଉ ପ୍ୟାନକେକ୍ ପାଇଁ ଯୋଉଟା ରେଡି କରୁଛି ସେଟା ରେଡି ହେଇଗଲାଣି ସୋ ଏବେ ଆମେ ଗ୍ୟାସ୍କୁ ଅନ୍ କରିବା
ଟିକେ ତେଲ ଦବା, ଜଷ୍ଟ ଟିକେ ତେଲ, ନିଜ ହିସାବରେ ଯୋଉ ତେଲ ଚାହିଁବେ ଆଡ୍ କରିପାରିବେ ଆପଣମାନେ। ସୋ ମୁଁ ଗୋଟିଏ ଜଷ୍ଟ ଆଉ ଟିକେ ହାଫ ସ୍ପୁନ ଟୋଟାଲ ଦେଢ ଚାମଚ ତେଲ ଦେବେ। ତାକୁ ଟିକେ ସ୍ପ୍ରେଡ କରନ୍ତୁ ପ୍ରପରଲି, ତାକି ଆରାମସେ ଉଠିବ। ଟିକେ ଜଷ୍ଟ ଟିକେ ଗରମ ହେଇଯାଉ, ଦେନ୍ ଆମେ ଏଇ ଯୋଉଟା ମୁଁ ଗୋଳଉଛି ତାକୁ ପକେଇବା। ସୋ ହିୟର୍ ଇଜ୍ ଅ ଟାଇମ୍। ସୁନ୍ଦର ଦେଖାଯିବା ପାଇଁ ଟିକେ ତାକୁ ସ୍ପ୍ରେ କରିଦେଲି। ଓକେ, ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି। ଆଣ୍ଡ ଟିକେ ସିମ୍କୁ ଦେଇଦବା। ସୋ ୱେଲ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ପ୍ରୋଟିନ୍ ପ୍ୟାନକେକ୍, କେମିତି ହେଇଛି ମୁଁ ବି ବହୁତ ନର୍ଭସ୍ ଅଛି କେମିତି ହବ ଦେଖିବା ପାଇଁ। ସୋ ହେଇସାରିଲା ପରେ ମୁଁ ଆଉ ଥରେ ଦେଖେଇବି କେମିତି ବନିଛି। ୱେଲ, ଫାଇନାଲି ରେଡି ହେଇଗଲା ମୋର ପ୍ୟାନକେକ୍। ଆଣ୍ଡ ଆଜିର ବ୍ରେକଫାଷ୍ଟ ମୋର ଏୟା ରହିବ, ପ୍ୟାନକେକ୍ ଯୋଉଟାକି ନିଜେ ବନେଇଛି। ଯେ ଭିଡିଓ ସୁଟ୍ କରୁଛି ସେ ହଉଛି ମୋ ମା ମଦର, ତ ସିଏ ଆଜି ବହୁତ ଖୁସି ହେବ ଯେ ମୋ ନିଜ ହାତରେ ମୁଁ କିଛି ବନେଇକି ବ୍ରେକଫାଷ୍ଟ ସକାଳୁ ସକାଳୁ କରିଛି ନା। କଣ ବହୁତ ଖୁସି ହେବ ତ, ରେସିପି ତ ଜାଣିଗଲେ। ଏଥିପାଇଁ ସ୍ପେଶାଲ ଥ୍ୟାଙ୍କସ କହିବି ପୁପୁନକୁ, ଯାହାକୁ ମୁଁ ପଚାରିଥିଲି ଆଣ୍ଡ ସେ ମତେ ଟିକେ ଆଇଡିଆ ଦେଇଦେଇଥିଲେ କାଲି ରାତିରେ ହିଁ। ସୋ ଏବେ ଯାଉଛି ମୁଁ ଟ୍ରାଏ କରିବି, ଆଉ ୱେଟ୍ କରିପାରିବିନି। ଆଣ୍ଡ ଆପଣମାନେ ବି ଟ୍ରାଏ କରନ୍ତୁ, ମାନେ ବନନ୍ତୁ ଘରେ ଆଣ୍ଡ ଖାଆନ୍ତୁ। ଥ୍ୟାଙ୍କ ୟୁ।